ଆଜ୍ଞା ନମସ୍କାର। ମୁଇଁ ଋଷିକେଶ ଭୋଇ ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଛେ। ଗତ ବର୍ଷ କିଛି ତ୍ରୁଟି ଲାଗି ମୋତେ ଅଭିନୟ କରବାରୁ ବାରଣ କରାଯାଇଥିଲା, କିଛି ଯେନ୍ଟାକି କୁଚକ୍ରାନ୍ତ କରିକିରି। ଆଜି ମୁଇଁ 15 ତାରିଖ ମୋର୍ ଚାକିରିରେ ରିଷ୍ଟାର୍ଟ ହେଇଛେ, ଯେନ୍ଟାକି ମୁଇଁ ପଦମପୁରରେ 16 ତାରିଖ ଜଏନ୍ କରିଛେ। ଆଉ ମୁଇଁ ଆଜି ଆସିଥିଲି ଆମର୍ ଅତିରିକ୍ତ ଜିଲ୍ଲାପାଳ ତାହାକୁ ଆଜି ଲେଖିକିରି ମୁଇଁ ଦେଇଛେ ଯେ ମୋତେ ଯେହେତୁ ମୋର୍ ରିଷ୍ଟାର୍ଟ ହେଲାନ, ମୋର୍ ଚାକିରିରେ ମୁଇଁ ଯୋଗଦାନ କଲିନ ବେଲେ ମୋତେ ଫେର୍ ଇଣ୍ଟରଭ୍ୟୁରେ ଆମର୍ କଂସ ଚୟନ ପ୍ରକ୍ରିୟାରେ ମୋତେ ସୁଯୋଗ ଦିଆଯାଉ ବୋଲିକିରି ମୁଇଁ ଲିଖିତ ଭାବରେ ଆଜି ଆମର୍ ଧନୁଯାତ୍ରା କମିଟିକୁ ଜଣେଇଛେ। तो आया ଆପଣ କେତେ ପ୍ରସ୍ତୁତ ଅଛେ ପ୍ରସ୍ତୁତ ମୁଇଁ ତ ଫୁଲ୍ ଭାବରେ ପ୍ରସ୍ତୁତ ଅଛେ। ଯଦି ବି ମୋତେ ସୁଯୋଗ ମିଲେ ତାହେଲେ ଇଣ୍ଟରଭ୍ୟୁ ଦେବାର୍ ଲାଗି ମୁଇଁ ପୁରା ପ୍ରସ୍ତୁତ ଅଛେ ଯେ ଇଣ୍ଟରଭ୍ୟୁ ନି ମୁଇଁ ଆସ୍ମି। ତ ଇଟା କେନେ କାଣା करबा जेहेतु ଆପଣ ଜିଲ୍ଲା ଯେନ୍ ଆପଣଙ୍କ ଥିଲା ଆମକୁ ଯେନ୍ ଚେଞ୍ଜ କରାହେଲା ଆପଣଙ୍କୁ ଯେନ୍ କରାଗଲା ଅଲଗା ଜାଗାରେ ଆପଣ ଯେତେବେଳେ ଖୁସି ନା କାଣା କରିବେ? ଶୁଣନ୍ତୁ, ସେଟା ତ ଗୋଟେ କେତେବେଳେ ଭାଗ୍ୟ ଚକ୍ର କାଣା ହେସି କିଏ କହି ନା ପାରୁ, କିନ୍ତୁ ଯଦି ସୁଯୋଗ ଯଦି ମୋତେ ମିଳେ ବେଲେ ଫେର୍ ଗୋଟେ ନୂଆ ଢଙ୍ଗରେ ମାନେ ଆମର ବରଗଡ଼ ଧନୁଯାତ୍ରାର ସବୁ କଳାକାରମାନଙ୍କର ସାଙ୍ଗେ ମିଶିକିରି ସବୁ କଳାକାର ସାଙ୍ଗେ ରିହର୍ସାଲ୍ କରିକିରି କିଛି ନୂଆ ଜିନିଷ୍ ଫେର୍ ଦେଖ୍ବାର୍ ସୁଯୋଗ ପାଇବେ। बरगढ़ मुना साहू रिपोर्ट बरगढ़ टाइम जेकोसी न्यूज देवार लगी आम नंबर के फोन करूँ।